నమస్కారం న్యూజ్ అడ్డా ఒడిశార న్యూజ్ కన్ క్యక్రమకు స్వాగత కుసి మూ పూర్ణిందు दर्शक बंधु आज हौ जानुवरी मास चबिस तारिक मङ्गलबार दुई हजार तेइस मस सक् खबरक पहुँच खबरकगजर कम रहि बड खबर मुख्य खबर हेडल तारे नजर पकेवा कारण आम समे सकालु खबरकजले प्रकाशित विभिन्न खबर को विषयमा जाँदाखेरि चाहिँ जाँदाखाउँ देश विदेश खबर राजनीति दुनिया ठुलो अर्थनीति दुनिया र खबर क्रिडा दुनियाँहरू मनोरञ्जन दुनियाँ र खबर सहीप न्यूज ओडा र स्वतंत्र उपस्थापना न्यूज न्युज कान् एउटा नजर पकइा आज समाज समज खबरकगज সমাজ খবর খবরকগজর প্রথম পৃষ্ঠার যদি আমি দেখা বড় খবর ভাবে দুইটি খবর প্রকাশ পাইছি আজঠ বিশ্বকপ হকি ক্য়ার্টর ফাইনাল টাইটেল দৌড়ের আঠ দল এক ফটো রয়েছে ফটোর শীর্ষক রয়েছে অপ্রত্যাশিত বিজয় সহ দক্ষিণ কোর কটর ফাইনালকু উন্নীত চলিত পুরুষ হকি বিশ্বকাপ ক্রসওভর পর্যায়ে সোমবার সমাপ্ত হয়েছে এস আঠটি দল টাইটেল দৌড়ের রাশ কফাইনালে প্রবেশ করেছেন ভুবনেশ্বরের কলিঙ্গাডিয়ম্রে মঙ্গলবার ও বুধবার দুইটি লেখায়ে কটার ফাইনাল ম্যাচ খেলা বিশ্বকপ চলিতমাস তে আর হয়েছিল এই এগার দিনের চব্বিশটি পু লিগ ম্যাচ ও চারটি ক্রসওভর ম্যাচ সহ মোট অঠাইশটি ম্যাচ খেলা যাই আসন্তা ছ দিনে বাকি ষোলটি ম্যাচ খেলা যদি দ্বিতীয় খবর দেখা তবে খবর রয়েছে সম্ভবঙ্ রাষ্ট্রীয় বাল পুরস্কার କେନ୍ଦ୍ରୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପ୍ରଦାନ କରାଯାଇଛି ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ପ୍ରତିଭାଙ୍କୁ ରାଷ୍ଟ୍ରୀୟ ବାଲ୍ ପୁରସ୍କାରରେ ସମ୍ମାନିତ କରାଯାଇଛି ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା

ପରବର୍ତ୍ତୀ ସମୟରେ ଭାରତୀୟ ବାୟୁସେନା ତରଫରୁ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ବା ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଥିବା ଭାରତ ସରକାରଙ୍କ ତରଫରୁ ଦାବି କରାଯାଉଥିବା ବେଳେ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ସେହିଭଳି ହିଜାବ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ପୀଠ ଦେଖବରଟି ମଧ୍ୟ ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ ସମ୍ବାଦର ପ୍ରଥମ ପୃଷ୍ଠରେ ମଧ୍ୟ ପୁରୁଷ ହକି ବିଶ୍ୱକପ୍ ସମ୍ପର୍କିତ ଖବର ପ୍ରଥମେ ରହିଛି କ୍ୱାର୍ଟର ଲାଇନ୍ ଅପ୍ ଚୂଡ଼ାନ୍ତ ଏସିଆରୁ କୋରିଆ ହକି ବିଶ୍ୱକପ୍ରେ ଆୟୋଜକ ଭାରତ ସହ ଜାପାନ ମାଲେସିଆ ନିଜ ଦର୍ଶକଙ୍କୁ ନିରାଶ କରିବା ପରେ କୋରିଆ ଏକମାତ୍ର ଏସୀୟ ଆଶା ଥିଲା ଶେଷରେ ସୋମବାର କୋରିଆ ଦର୍ଶକଙ୍କୁ ନିରାଶ ନ କରି ଏକମାତ୍ର ଏସୀୟ ଦଳ ଭାବେ କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିଛି সম্বাদ প্রথম পৃষ্ঠার আউ খবর রয়েছে আমেরিকার ভারতীয় চিন্তিত বড় বড় কোম্পানি ছটেই শহশ বেকার ষাঠি দিনের নয় চাকরি দরকার ভিসা প্রক্রিয়াকরণ বন্ধ কলা গুগল এবার আস্তু আমি সংবাদ যা রয়েছে দেশ বিদেশ পৃষ্ঠা তা উপরে এবার নজর পকাইবা সম্বাদ খবরকগজর দেশ বিদেশ পৃষ্ঠা উপরে নজর পকাইবা দেশ বিদেশ পৃষ্ঠা ଏଥିରେ ବଡ଼ ଖବର ଭାବେ ପ୍ରଥମେ ଦୁଇଟି ଖବର ରହିଛି ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ ଗଣଦୁଷ୍କର୍ମ ଟିଟିଇ ନିଲମ୍ବିତ ଏ ଖବରଟି ରହିଛି ଲକ୍ଷ୍ନୌ ଉତ୍ତରପ୍ରଦେଶର ସମ୍ବାଲରେ ଏକ ଦୁର୍ଭାଗ୍ୟଜନକ ଘଟଣାରେ ଜଣେ ମଧ୍ୟବୟସ୍କା ଯାତ୍ରୀଙ୍କୁ ଚଳନ୍ତା ଟ୍ରେନ୍ ଭିତରେ ଜଣେ ଟିଟିଇ ଓ ଅନ୍ୟ ଜଣେ ବ୍ୟକ୍ତି ଗଣଦୁଷ୍କର୍ମ କରିଥିଲେ ଗତ ଷୋହଳ ତାରିଖ ଦିନ ଲିଙ୍କ୍ ଏକ୍ସପ୍ରେସ୍ ଟ୍ରେନ୍ର ଏକ ଏସ୍ସି କମ୍ପାର୍ଟମେଣ୍ଟରେ ଏହି ଭୟଙ୍କର ଘଟଣା ଘଟିଥିଲା ଏହି ଘଟଣା ଜଣାପଡ଼ିବା ପରେ ଭାରତୀୟ ରେଳବାଇ ଟିଟିଇଙ୍କୁ ସେବାରୁ ନିଲମ୍ବିତ କରିଛି ଦ୍ୱିତୀୟ ଖବର ଇସ୍ତଫା ଦେବେ ମହାରାଷ୍ଟ୍ର ରାଜ୍ୟପାଳ କୋଶିଆରୀ ଏ ଖବରଟି ମଧ୍ୟ ରହିଛି ସେହିଭଳି ଆଉ ଏକ ଖବର ରହିଛି ଆଣ୍ଡାମାନର ଏକୋଇଶ ଦ୍ୱୀପ ଯବାନଙ୍କ ନାମରେ ନାମିତ ଘୋଷଣା କଲେ ମୋଦି ନେତାଜୀ ସ୍ମାରକୀ ମଡ଼େଲ ଉନ୍ମୋଚିତ ପରାକ୍ରମ ଦିବସ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ଗତକାଲି କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଏବଂ ନିକୋବରର ଏକୋଇଶଟି ବଡ଼ ଦ୍ୱୀପକୁ ଏକୋଇଶ ଜଣ ବୀର ଯବାନଙ୍କ ନାମରେ ନାମିତ କରିଛ ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ପ୍ରଥମେ ସଂକ୍ଷେପରେ ଖବର ପ୍ରକାଶ ପାଇଛି ସେହି ଖବରଟି ରହିଛି ପରମବୀରଙ୍କ ନାମରେ ଆଣ୍ଡାମାନ ନିକୋବରର ଏକୋଇଶ ଦ୍ୱୀପ ଏବଂ ଦ୍ୱିତୀୟ ଖବର ରହିଛି ସ୍ୟାଣ୍ଟ ସାର୍କ ଆଇଏନ୍ଏସ୍ ଭାଗିର୍ ନୌସେନାରେ ସାମିଲ ଏହାପରେ ଯଦି ଦେଖିବା ତେବେ ଆଉ ଦୁଇଟି ବଡ଼ ଖବର ରହିଛି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡ଼େଲ୍କୁ କେନ୍ଦ୍ରର ସ୍ୱୀକୃତି ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ওড়শার বিপর্যয় মডেল পুথর শ্রেষ্ঠ স্বীকৃতি দিয়েছে কেন্দ্র সরকার বিপর্যয় পরিচালনার সর্বোকৃষ্ট পদক্ষেপ ও পদর্শী নীতি নিমন্তে, ও সারা দেশের শ্রেষ্ঠ মান্যতা মাছ এপা রাজ্য বিপর্যয় পরিচালনা কর্তৃপক্ষ বা উজডমা সুভাষচন্দ্র বোস আপদ প্রবন্ধন পুরস্কার দুই হাজার তেইশ নিমন্তেদ্র সরকার মনোনীত করেছেন উজমাকে মিলা আপদ প্রবন্ধন পুরস্কার দেশর উপকূল রাজ্য বন্ধু সাজি উজ্ডমা সফলতা শুভেচ্ছা জনাইলে মুখ্যমন্ত্রী সেইভাবে দ্বিতীয় খবর যদি দেখা তবে হকি বিশ্বকাপ সম্পর্কিত খবর টু আজ কটর লড়াই কড়িঙ্গাডিয়মে আজি অষ্ট্রে এবং স্পেন মুহামু হেবে এবং বেলজিম নিউজিল্যান্ড মুহামু হে অপরাহ চারিটা তিরিশ এবং সন্ধ্যা সাতটায় এবার আস্তু নজর পকাইবা আজ সকাল খবরকগজর যা রয়েছে ଦେଶ ବିଦେଶ ପୃଷ୍ଠା ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା ବଲିଉଡ୍ରୁ ଏକ ଖବର ରହିଛି ସମ୍ପତ୍ତିକୁ ନେଇ ବିବାଦ ନବାଜୁଦ୍ଦିନଙ୍କ ପତ୍ନୀଙ୍କ ବିରୋଧରେ ମାଆଙ୍କର ଏତଲା ବଲିଉଡ୍ ଅଭିନେତା ନବାଜୁଦ୍ଦିନ ସିଦ୍ଦିକୀଙ୍କ ପତ୍ନୀ ଆଲିଆଙ୍କ ବିରୁଦ୍ଧରେ ତାଙ୍କ ମାଆ ଏତଲା ରୁଜୁ କରିଛନ୍ତି ଏହି ଆଧାରରେ ଭରସଭା ପୋଲିସ୍ ଆଲିଆଙ୍କୁ ପଚରା ଉଚରା ପାଇଁ ଡାକିଛି ନବାଜୁଦ୍ଦିନଙ୍କ ମାଆ ଏବଂ ପତ୍ନୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଚାଲିଛି ବୋଲି କୁହାଯାଇଛି ଦ୍ୱିତୀୟ ଖବର ପରମବୀରଙ୍କ ନାଁରେ ଆଣ୍ଡାମାନରେ ଏକୋଇଶ ଦ୍ୱୀପ ଏ ଖବରଟି ମଧ୍ୟ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠରେ ସ୍ଥାନ ପାଇଛି ଆପରେ ଆଉ ଏକ ଖବର ରହିଛି ବିହାରରେ ପୁଣି ବିଷାକ୍ତ ମଦ ନେଲା ଆଠ ଜୀବନ ଚଉଦ ଗୁରୁତର ଛଅ ହରାଇଲେ ଦୃଷ୍ଟିଶକ୍ତି ସାନିଟାଇଜର ପାଇଁ ଆସିଥିବା ସ୍ପ୍ରିଣ୍ଟରୁ ସ୍ପ୍ରିଣ୍ଟ୍ରୁ ପ୍ରସ୍ତୁତ ହୋଇଥିଲା ମଦ ଷୋହଳ ଜଣଙ୍କୁ ଗିରଫ କଲା ପୋଲିସ୍ ଏବେ ସକାଳ ଖବରକାଗଜର ଯାହା ରହିଛି হকি বিশ্বকপ স্বতন্ত্র পৃষ্ঠা তাপরে আমি আমি নজর পকাইবা হকি বিশ্বকপ দুই হাজার তেইশ শেষ শেষ কটর জর্মানী ইংল্ড মুকাবিলা এই শীর্ষকরে খবর প্রকাশ পাইছে প্রথমার্ধের ম্যাচ ছড়াই নর্মানী অপরাজয়কর্ড বজায় রখিলা জর্মানী চলিত পুৰুষ হকী বিশ্বক্ৰ সপ্তম দল ভাৱে দুই থৰৰৰ বিশ্ববিজেকা জৰ্মানী ক্টৰ ফাইনাল স্থান পকা কৰিছে স্থানীয় কলিং ষ্টাডিমৰে সোমবাৰ খেল যায় ক্ৰছভৰৰ তৃতীয় মাচ্ৰে জৰ্মানী পাঁচ এক গোল্ৰ অন্য়তম ইউৰোপীয় দল ফ্ৰান্সকু পৰাস্ত কৰিছে সেইভাৱে কাৰ্টৰৰে একমাত্ৰ এছীয় দল কোৰিয়া শক্তিশালী আৰ্জেণ্টিনা চুট আউট্ৰে তিনি দুই গোল্ৰে হৰাই কোৰিয়া হকী বিশ্বক কটৰ ফাইনাল প্ৰৱেশ কৰিছে এতিচহ এই এছীয় দল দুই হাজাৰ দহ বিশ্ব ସଫଳତା ଏଠାରେ ଦୋହରାଇଛି ଇଏ ହେଲା ଆଜିର ସକାଳ ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ସ୍ଥାନ ପାଇଛି ଫଟୋର ଶୀର୍ଷକ ରହିଛି ଢେଙ୍କାନାଳ ଜିଲ୍ଲା ପଞ୍ଚୁପଟ୍ଟି ବ୍ରିଜ୍ରୁ ସୋମବାର ତଳକୁ ଖସି ପଡ଼ିଥିବା ବସ୍ ପୋଲରୁ ଖସିଲା ବସ୍ ଦୁଇ ଦୁଇ ମୃତ ସତର ଆହତ ଉତ୍ତେଜନା ଏନ୍ଏଚ୍ଆଇ ଉପରେ ବର୍ଷିଲେ ଜନସାଧାରଣ ପଶ୍ଚିମ ଓଡ଼ିଶାରୁ ଫେରୁଥିଲା କେନ୍ଦ୍ରାପଡ଼ା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ସେଥିରେ ମଧ୍ୟ ପ୍ରଥମେ ଏକ ଫଟୋ ସ୍ଥାନ ପାଇଛି ଫଟୋର ଶୀର୍ଷକ ରହିଛି ସାଧାରଣତନ୍ତ୍ର ଦିବସ ପୂର୍ବରୁ ସୋମବାର ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ବ୍ରହ୍ମୋସ୍ ମିଜାଇଲ୍ ସିଷ୍ଟମ୍ ପ୍ରଦର୍ଶନ କରାଯାଉଛି ଆଉ ଏକ ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଉପଯୁକ୍ତ ଝିଅ ମିଳିଲେ ବାହା ହେବି ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି ଉପଯୁକ୍ତ ଝିଅ ମିଳିଲେ ବିବାହ କରିବି ବୋଲି କଂଗ୍ରେସ ନେତା ତଥା ଅନେକଙ୍କ ଦୃଷ୍ଟିରେ ଭାରତର ସବୁଠୁ ଯୋଗ୍ୟ ଅବିବାହିତ ରାହୁଲ ଗାନ୍ଧୀ କହିଛନ୍ତି ସମସ୍ୟା ହେଲା କି ତାଙ୍କ ମାତା ପିତାଙ୍କ ବାସ୍ତବ ସୁନ୍ଦର ବିବାହ ବହୁତ ଉଚ୍ଚ ପ୍ରତିବନ୍ଧକ ସୃଷ୍ଟି କରିଛି ୟୁଟ୍ୟୁବ୍ରେ ଖାଦ୍ୟ ଭ୍ରମଣ ପ୍ଲାଟଫର୍ମ କଲ୍ ଟେଲ୍ସର ସହ ଏକ ହାଲକା ଫୁଲ୍କା ଆଲୋଚନାବେଳେ ରାହୁଲ ଏହା କହିଥିଲେ ସେହିଭଳି ଅନ୍ୟ ଏକ ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ନିଯୁକ୍ତି ହରାଇଲେଣି ଅଶୀ ହଜାର ଭାରତୀୟ ଆମେରିକା ଆଇଟି କମ୍ପାନୀରେ ବ୍ୟାପକ ଛଟେଇ ଷାଠିଏ ଦିନରେ ଚାକିରି ଯୋଗାଡ଼ ନ କଲେ ସ୍ୱଦେଶ ଫେରିବେ ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଖବରକାଗଜ ଉପରେ ପ୍ରମେୟ ଖବରକାଗଜରେ ଆମେରିକାରେ ବ୍ୟାପକ ଭାରତୀୟଙ୍କୁ ଛଟେଇ ସେହି ଶୀର୍ଷକର ହିଁ ପ୍ରଥମ ଖବର ପ୍ରକାଶ ପାଇଛି ଆଇଟି ପେସାଦାର କଲବଲ୍ ଚାକିରି ଯିବା ପରେ ଶେଷ ହେଉଛି ଭିସା ଅବଧି ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଘର ବାଉଡ଼ା ଅନ୍ତିମ ବିକଳ୍ପ କମ୍ପାନୀ ନେଲେଣି ଦୁଇ ଲକ୍ଷ ଚାକିରୀ ପ୍ରମେୟର ପ୍ରଥମ ପୃଷ୍ଠାରେ সেইভাবে রয়েছে দ্বিতীয় খবর বিপর্যয় ঘটাইলা কোর হকি বিশ্বকপ কটার লাইন চূড়ান্ত আর্জেটি না কুট আউট্রে হরাইলা ইয়ে হচ্ছে প্রমেয়ের প্রথম পৃষ্ঠা এবার আসতো প্রমেয়া পৃষ্ঠা উপরে নজর পকাইবা প্রমেয় পৃষ্ঠার আজ যা খবর রয়েছে ସମୟର ଦୁନିଆ ପୃଷ୍ଠା ଉପରେ ଏବେ ନଜର ପକାଇବା ଯଦି ଖବର ଉପରେ ଆମେ ନଜର ପକାଇବା ତେବେ ପ୍ରଥମେ ଦୁଇଟି ଫଟୋ ରହିଛି ପ୍ରଥମ ଫଟୋର ଶୀର୍ଷକ ରହିଛି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସୋମବାର ଅନୁଷ୍ଠିତ ଫୁଲ ଡ୍ରେସ୍ ରିହର୍ସଲ୍ରେ ସାମିଲ ଇଜିପ୍ଟିୟ କଣ୍ଟିଜେଣ୍ଟ ଦ୍ୱିତୀୟ ଫଟୋ ରହିଛି ପରାକ୍ରମ ଦିବସ ଅବସରରେ ନୋ ୟର୍ ଲିଡର କାର୍ଯ୍ୟକ୍ରମ ପାଇଁ ମନୋନୀତ ଯୁବ ପ୍ରତିଭାଙ୍କ ସହ ନିଜ ସାତ ଲୋକ କଲ୍ୟାଣ ମାର୍ଗ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହିଭଳି ପରମବୀରଙ୍କ ନାମରେ ଏକୋଇଶ ଦ୍ୱୀପ ନାମକରଣ କଲେ ପ୍ରଧାନମନ୍ତ୍ରୀ ମୋଦି ଏକ ଭାରତ ଶ୍ରେଷ୍ଠ ଭାରତର ସନ୍ଦେଶ দুনিয়া পৃষ্ঠার যদি অন্যতম খবর দেখা তবে সর্জিকা স্ট্রাইক উপরে প্রশ্ন উঠাইলে দিগ্ববিজয় বিজেপি কহিলা পাকিস্তান বদলের কংগ্রেস কু পীড়াও এবং অন্য এক খবর দুনিয়া পৃষ্ঠার এগার পিলাঙ্ প্রধানমন্ত্রী রাষ্ট্রীয় বাল পুরস্কার রাষ্ট্রপতি দ্রৌপদী মুর্মু আজ অর্থাৎ গতকাল নয়দিল্লি বিজ্ঞান ভবন আয়োজিত স্বতন্ত্র সমারোহে দেশর এগার জন অসাধারণ পিলাঙ্ চলিত বর্ষর প্রধানমন্ত্রী রাষ্ট্রীয় বাল পুরস্কার প্রদান করেছেন কার্যক্রমে কেন্দ্র মহিলা ও শিশুবিকাশ মন্ত্রী স্মৃতি ইরানী এবং রাষ্ট্রমন্ত্রী ডক্টর মঞ্জুপারা মহেন্দ্র ভাই উপস্থিত এবার আসুন প্রমেয় ক্রীড়াঙ্গন পৃষ্ঠা উপরে আমি নজর পকাইব প্রমেয়ের ক্রীড়াঙ্গন পৃষ্ঠা আজ তৃতীয় দিনিকিয়া এই শীর্ষক খবর রয়েছে শীর্ষ মা ফেরব টিম ইন্ডিয়া সা্টনাই উপায় খেয়েছেন কোহলি সূর্য কুমার উপরে রহব চয়নকর্তাঙ্ক নজর ঘরই ভারত ও নিউজিল্যাড মধ্যে ଆସନ୍ତାକାଲି ଅର୍ଥାତ୍ ଆଜି ତୃତୀୟ ଦିନିକିଆ ଖେଳାଯିବ ଦୁଇଶୂନ୍ୟ ସିରିଜ୍ କବ୍ଜା କରିଥିବା ଭାରତୀୟ ଦଳ ବର୍ତ୍ତମାନ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଆସନ୍ତାକାଲି ଅର୍ଥାତ୍ ଆଜି ବିଜୟ ହାସଲ କଲେ ଭାରତ ଦିନିକିଆ ମାନ୍ୟତା ତାଲିକାର ଶୀର୍ଷ ସ୍ଥାନ ଫେରି ପାଇବ ନ୍ୟୁଜିଲାଣ୍ଡ କେବଳ ସମ୍ମାନ ଫେରି ପାଇବାକୁ ପ୍ରୟାସ କରିବ ପରାଜିତ ହେଲେ ଶୀର୍ଷ ମାନ୍ୟତା ମଧ୍ୟ ହରାଇ ବସିବ ଇ ଥିଲା ଆଜିର ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଦର୍ଶକ ବନ୍ଧୁ ଇଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା খবৰকাগজগ গুড়িকৰ কিছু মুখ্য খবৰ কিছু বড় খবৰ কিছু হেডলাইন্স যোন সম্পৰ্কে মই আপোনাক সূচনা দে আলোচনা কলে সমীক্ষা কলে তাৰপিছত আজিৰ নিউজ কান কাৰ্যক্ৰমুক মেইটি ৰখিবি বিদায় নেবা পূৰ্বৰ আপোনাক অনুৰোধ কৰি আপোনাৰ মানে নিউজ আড্ডা ওডা সৈতে যো ৰোহু আমাক ফল' লাইক সবসক্ৰাইব কৰিব ভুল আজিপাই বিদায় দিয়া নমস্কাৰ